এই পলসর বাইক এই গাড়ি এটা করে এই বাবু এখানে মোটর আনতে ঘটনা কোন হয়েছে ঘটনা কোন হয়েছে কোন হয়েছে ঘটনা তুরন্ত मैडम कहीं से तो बोला क्या रहे बाबू मोटर मिट्रो बात से लोक बाबू आओ कौनटा कौनटा देखो आप नना आज नना फोन मैडम बाबू देखो उठा अच्छा गाड़ी मोटर पड़े सरकारी बाहन भाषा क्या खराब कला भाषा क्या खराब कला कौन कहले से प्रत्येक वर्ष आम साई मार्च मास 10,000 15,000 चक्रवर्ती सुधा नगुचु पैसा काढी सोचनु जानी पैसा सोचनु मो ना किरण कुमार बैठा कौन कहीं इलेक्ट्रिक प्रोब्लेम कौन असुविधा कौन असुविधा आम घर मो मौसी घर यहाँ कहीं नथिले अवस्था माने इलेक्ट्रिक वाला 3 जन जाइतिले 3 जन लेडीज 2टा जेंट जाइकी
କ'ଣ କହିଛନ୍ତି ରିଡ଼ିଂ ଫିଡ଼ିଂ ଚାଲୁ ନାହିଁ କହିଛନ୍ତି କହିସାରିଲା ପରେ ହେଉଛି ମିଟର ବକ୍ସ ଖୋଲିଛନ୍ତି ମିଟର ବକ୍ସ ଖୋଲି ସାରିଲା ପରେ ଟାଣା ଖିଚରା କରି ତାଙ୍କୁ ମିଟର ବକ୍ସ ଖୋଲିଛନ୍ତି ଖୋଲି ସାରିଲା ପରେ କହିଛନ୍ତି ମିଟର ହେଉଛି ଭାଙ୍ଗି ଯାଇଛି ଦେଇକି ନେଇକି ଆସିଛନ୍ତି କହିଲେ ରିସିଭ୍ ଦେବେ ରିସିଭ୍ କଥା ମାଗିଲାକୁ ଗୁଡ଼ି ତମକୁ ଆସିଲା ବେଳକୁ ସେ ଦୌଡ଼ି ପଳେଇ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିଛୁ ହେଉଛୁ ଇଲେକ୍ଟ୍ରି ଅଫିସ୍ ଆସିଲା ବେଳକୁ କହିଲେ ହେଉଛି ତୁମେ ହ୍ୱାଟ୍ସଆପ୍ରେ ନେବ ଆଉ ହେଉଛୁ ତୁମର ଫାଇନ୍ ହେବ ଫାଇନ୍ ହେଲା ପରେ ତୁମେ ଯାହା ହେବ ତୁମେ ପଛରେ ନେବ ମୁଁ କହିଲି କାହିଁକି ଫାଇନ୍ ହେବ ନା ତୁମର ମେସିନ୍ କିଛି କାମ ହେଉଛି ମୁଁ ମେସିନ୍ କାମ ସେଇ ଟେଷ୍ଟ କଲନି ନା ସେଠି ଟେଷ୍ଟ ହେଇନି ସେ କିଛି ଲାଭ ଫାଭ ଯିବ କିଛି ମୁଁ ଜାଣିନି ସେ ବିଷୟରେ କିଛି ତାପରେ ଏଠି ଆସିଲା ପରେ ସେମାନେ ତାଙ୍କର ସେମାନେ ଯେ ଅଛନ୍ତି ଇଲେକ୍ଟ୍ରିରେ ଚାକିରି କରିଛନ୍ତି ସେମାନେ ଅଭଦ୍ର ଭାଷାର ଯେଉଁ ଲେଡ଼ିଜ୍ ମାନଙ୍କୁ ଗାଳିଗୁଳା କରୁଛନ୍ତି କାରଣ ସେମାନେ ଚାକିରି କରି ଯଦି ଏମିତି କହିବେ ସାଧାରଣ ଲୋକଙ୍କୁ ତାହେଲେ ଆମେ କ'ଣ କରିବା ଆଉ ମୋର ଏଇଟା ଦାବି ଅଛି ସରକାର ପାଖରେ ମୋର ଅନୁରୋଧ କି ଦାବି ଅଛି ଯେ ହେଉଛୁ ଏଠି ଜେଇ ପୁରା ଫୁଲ୍ ଷ୍ଟାଫ୍ ଏଠି ହେଉଛୁ ଯାହା ସସ୍ପେଣ୍ଡ ହଉ କାହିଁ ଭାଷା ଖରାପ କଲେ କୁହନ୍ତୁ କ'ଣ ନା ନା ଆପଣ ରେକର୍ଡିଂ ଅଛି ଆପଣ କାହିଁକି ଭାଷା ଆପଣ କହୁନାହାନ୍ତି କ'ଣ ପାଇଁ କହିଲେ ସାଧାରଣ ଲୋକ ଅସୁବିଧା ହେଉଛି ଆପଣ କାହିଁକି କହିଲେ ଆପଣ କହୁନାହାନ୍ତି କ'ଣ କହିଲେ ମଦ କିଏ ପିଉଛନ୍ତି ଏଭାକୁ ମଦ ପିଉଛନ୍ତି ଡ୍ରିଙ୍କ କରୁଛନ୍ତି ବାସନ କହିଲେ ଡ୍ରିଙ୍କ କରିକି ପ୍ରାୟ ତାଙ୍କ ଭାଷା ଖରାପ କରୁଛନ୍ତି ଏଇ ତ ମ୍ୟାଡମ୍ ବସୁଛନ୍ତି ଏଠି ଇଏ ସମସ୍ତଙ୍କ ଘରକୁ ପଶି ଯାଉଛନ୍ତି ଘର ପୁରୁଷନ କର୍ମଚାରୀ ଟାଇମ୍ର ଆରେ ପଶନ୍ତି ପରା ଆଙ୍କ ଗାଁର ଗୌର ରାଜଙ୍କ ତାଙ୍କର ପଶନ୍ତି ଭିଡ଼ିଓ ଫଟୋ ସବୁ ଆପଣଙ୍କର ଅଛି ଅଛି ହଁ ନା ପ୍ରଡ୍ୟୁସ୍ ତ କରାହେବ ପଶିଛନ୍ତି ନାଇଁ ଆପଣଙ୍କ ବିଷୟରେ ଅଭିଯୋଗ ଆଣୁଛନ୍ତି ଗାଁ ଲୋକେ କ'ଣ କହିବେ ଆପଣଙ୍କ ବିଷୟରେ ଅଭିଯୋଗ ଆଣୁଛନ୍ତି କ'ଣ କହିବେ ଆପଣ ତାଙ୍କ ମିଟର ନେଇ ଆସିଛନ୍ତି ତାଙ୍କୁ ଧକ୍କା ମାରିଛନ୍ତି ଯଦି ସେମିତି କହୁଛନ୍ତି ହେଡ୍ ଅଫିସରେ କଥା ହୁଅନ୍ତୁ ମୁଁ ଯାଇନାହିଁ